ফার্স্ট গো এবার হ্যাঁ তুই বাড়ি দেখানে মমনস কামনা পূর্ণ কর মনস্কামনা পূরণ কর মতো গোটে মোবাইল মিলু মোবাইল পাই সারা পরে তোম আখু খন্ডে তোমাকে দেবি হাত মারে টাকি কলু আউথরে বাড়ি দে কেন দেলু আউথরে কর থোড়ি হাত মারে আউ টিকে মো মনস্কামনা পূর্ণ কর মতো মোবাইল রে মিলু মতো ভালো গার্লফ্রেন্ড টা মিলু আবে মানে হেটা নাই মানে মোবাইল রে মিলিলে তোর গার্লফ্রেন্ড হবনি মোবাইল রে মিলু মুডিয়া মার ମୋ ମା କାଠ ପାଇଁ ଯାଇଥିଲେ ବାରା ଛୁଆଟିକୁ ପାଇକି ଆଣିକି ଛୁଆରୁ ଏତେ ବଡ଼ ବର୍ଷେ ଭଳିଆ ରଖିଲୁ ଆମେ ଯାହା ଖାଉ ଭାତ ଡାଲି ବିସ୍କୁଟ ମିକ୍ସଚର ସେଉ ସବୁ ସିଏ ଖାଏ ଆମେ ଯାହା ଖାଉ ତାକୁ ଛାଡ଼ି ଦେଇଥିଲୁ ସିଏ ଆମର ଗାଈ ସାଙ୍ଗେ ଯାଏ ଚରି ଗାଈ ସାଙ୍ଗେ ବି ପୁଣି ଘରକୁ ଆସେ ଚିରିଗିଡ଼ା କୁଣ୍ଡେତା ସବୁ ପାଖପାଖ ପଞ୍ଚାୟତଟା ଯାକ ଗାଁ ଯାଏ ବୁଲି ପାଖପାଖ ଯେତେ ଗାଁ ଆଉ ଲୋକଙ୍କୁ କାହାକି ଆକ୍ରମଣ କରେନି ମିଛ କଥା ସାର ସିଏ ତ ବାହା ଆମର କାହାକି ବି ଯାଏନି ମାରିବା ନାଗି ଲୋକ ସବୁ ମିଛଟାରେ କହୁଛନ୍ତି ଆଉ ତା ବୁଝିଏରା କରୁଛି ବୋଲି ଆଉ ସାର ସାର କହୁଛନ୍ତି ବି ବାହା ବେପାର କରୁଛି ବୋଲି ମିଛଟାରେ ବାହା ଆପଣଙ୍କ ସାଙ୍ଗରେ ଶୁଏ ନା କ'ଣ ଆମର ଗଦି ଉପରେ ସିଏ ଶୁଏ ସାର କମଳ ଘୋଡ଼େ ହେଇକି ଆପଣଙ୍କ ପାଖରେ ଶୁଏ ଆଜ୍ଞା ସାର ଫରେଷ୍ଟ ବାଲା ଜୋର ଜବରଦସ୍ତ ଆସିକି ନେଇଯାଇଛନ୍ତି ବାହାଠାକୁ ଘରେ ମୋ ବାପା ବି ନଥିଲେ ଆପଣଙ୍କ ନାଁଟା ରାଜଶ୍ରୀ ଆପଣ ଯେଉଁ ବାରହାଟାକୁ ରଖିଥିଲେ ତାକୁ କେମିତି ଅବସ୍ଥାରେ ରଖିଥିଲେ ଫରେଷ୍ଟ ଫାର୍ମ ନେଇଗଲା ପରେ ଆପଣଙ୍କ କ'ଣ ଅବସ୍ଥା ବାରହାଟାକୁ ଆମେ ଛୋଟରୁ ଆଣିକି ରଖିଥିଲୁ ମା ଆଣିକି ତାକୁ ରଖିଥିଲେ ହେଲେ ତାକୁ ପୁରା ଛୋଟରୁ ରଖିଥିଲୁ କ୍ଷୀର ଖାଇକି ତାକୁ ବଡ଼ କରାହେଇଥିଲା ଆମେ ଯାହା ଖାଉଥିଲୁ ସେ ବି ସେୟା ଖାଉଥିଲା ତାକୁ ଯେଉଁ ଏବେ ଆସିକି ଯେଉଁ ଜବରଦସ୍ତି ନେଇଗଲେ ମା ପାଖରୁ ଯେମିତି ଛୁଆ ଛଡ଼େଇକି ନେଲେ ଯେତିକି କଷ୍ଟ ହୁଏ ଆପଣମାନେ ତ ଜାଣିଥିବେ ତାଠୁ ଅଧିକା ଆଉ କିଛି କହିବିନି କିନ୍ତୁ ତାକୁ ଯେଉଁ ଜଙ୍ଗଲରେ ନେଇକି ଛାଡ଼ିଛନ୍ତି ସେ ଏବେ କଣ୍ଡା ଖାଉଥିବ ଆମେ ଯାହା ଖାଉଥିଲୁ ସେ ସେୟା ଖାଉଥିଲା ଘରେ ଏଠି ଥିଲା ତାକୁ ବାନ୍ଧିକି ବି ରଖିନଥିଲୁ ସେ ଆପେ ବୁଲୁଥିଲା ବୁଲିକି ଚରିକି ଆସିକି ବାହାରେ ଶୁଏ ଆମେ ତାକୁ ବାନ୍ଧିକି ବି ରଖିନୁ ସେ ଜଙ୍ଗଲ ଜିନିଷ ଖାଇ ଜାଣିଥିଲା କି ନାହିଁ ସେ ଜଙ୍ଗଲ ଜିନିଷ କିଛି ଖାଇ ଜାଣିନି ତାକୁ ନେଇକି ଏବେ ଯୋଉ ଜଙ୍ଗଲରେ ଛାଡ଼ିଦେଲେ ସେ ଏବେ କଣ୍ଡା ଖାଉଥିବ ଏମିତିରେ ତ ଜଙ୍ଗଲ ସବୁ ପୋଡି ଯାଇଛି ସେ ରହିବ କୋଉଠି ଲୋକ ମାନେ ଯାଇକି ବାହା ମାରିକି ଖାଇ ଦଉଛନ୍ତି ଆମେ ତ ବାହା ମାରିକି ଖାଇନୁ ଆମେ କଣ ଗୋଟେ ଜୀବନ ବଞ୍ଚେଇକି କଣ ଭୁଲ କରିଛୁ କି ନା ଆମ ପାଖରେ ଲୋକମାନେ ଖବର ଦେଇଥିଲେ କି ଜଣଙ୍କ ଘରକୁ ବାହା ଆସୁଛି ଆସିକି ସେ ମାନେ ଆସିଲା ପରେ ସେମାନେ ଯିଏ କହିଥିଲେ ଯେ ଗାଈ ଗୋଟକୁ ଆଟାକ୍ କରୁଛି ଆଉ ମଣିଷକୁ ବି କାମୁଡ଼ିବା ପାଇଁ କି ଏମିତି ଆଟାକ୍ ମୁଡ଼୍ରେ ଆସୁଛି ବୋଲି ତ ଆମେ ତାପରେ ଖବର ପାଇଲା ପରେ ସେ ଜାଗାକୁ ଯାଇକି ଇନକ୍ୱାରି କରିଥିଲେ ଆମର ବିମଳା ଫରେଷ୍ଟର ସେ ଜଣାଉଥିଲା ଯେ ତାଙ୍କ ଘରକୁ ଏଇ ଯେଉଁ ସ୍ତ୍ରୀ ଲୋକଟେ ଅଛନ୍ତି ସେ ତାଙ୍କ ଘରକୁ ସିଏ ବି କହିଥିଲେ କି ଆମ ଘରକୁ ଏମିତି ସେ ବାହା ଛୋଟବେଳୁ ଆସିକି ଖାଇବା ପିଇବା କରିଥାଏ ଆଉ ଜଙ୍ଗଲକୁ ବୁଲାବୁଲି କରେ ପୁଣି ଆମ ଘରକୁ ପଳାଇ ଆସେ ପୁଣି ଜଙ୍ଗଲକୁ ଫେରିଯାଏ ତା'ପର ଦିନ ସିଏ ସେଇଦିନ ଆମର ଦିନେ ମିଟିଂ ଚାଲିଥାଏ ସେ ମିଟିଂ ବେଳେ ଆମର ବିମଳା ଫରେଷ୍ଟରଙ୍କୁ ଫୋନ୍ କଲେ ଯେ ସିଏ ନିଜେ ସେ ସ୍ତ୍ରୀ ଲୋକ କହିଲେ ଯେ ଆମ ସେ ବାରହାଟାକୁ କିଏ ମାରିଦେବାକୁ ଚେଷ୍ଟା କରୁଛନ୍ତି ତ ଆପଣ ଉଦ୍ଧାର କରିକି ନିଅନ୍ତୁ ବୋଲି ସେଇଠୁ ଶୁଣିଲା ପରେ ସେ ଯାଇଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବାରହାଟି ଜଙ୍ଗଲରେ ଥିଲା ଏମାନେ ବି ଜଙ୍ଗଲରେ ତାକୁ ଖୋଜାଖୋଜି କରିଥିଲେ ତା'ପରେ ତାକୁ ସନ୍ଧ୍ୟା ପରେ ସେ ବାରହାଟିକୁ ସେ ଜାଗାରୁ ରେସ୍କ୍ୟୁ କରିକି ଆଣିଥିଲେ ଆଉ ସେମାନେ ନିଜେ ବି କହିଥିଲେ କି ଏପଟରେ ଛାଡ଼ନ୍ତୁନି ଏପଟରେ ଛାଡ଼ିଲେ କିଏ ବି ଲୋକ ତା ଉପରେ ଆଟାକ୍ କରିପାରନ୍ତି ତ ଆପଣ ସେ ତେଲକୋଇ ପଟକୁ ନେଇଯାଆନ୍ତୁ ଯେଉଁଠି କି ସେ ସୁରକ୍ଷାରେ ରହିବ କାରଣ ରେଞ୍ଜ ଅଫିସ୍ ପାଖ ତ ସେଥିପାଇଁ ସେମାନେ ବି ଆସିଥିଲେ ଆମ ଟିମ୍ ସହିତ ସେମାନେ ତାଙ୍କ ଫ୍ୟାମିଲି ଲୋକ ବି ଆସିଥିଲେ ଆସିକି ତାଙ୍କୁ ଆମର ସମାକୋଇ ରିଜର୍ଭ ଫରେଷ୍ଟ ଭିତରେ ତାକୁ ଯେଉଁଟା ଡେନ୍ସ ଫରେଷ୍ଟ ଅଛି ଆମର କମଳାଙ୍ଗ ପଟରେ ସେଇଠି ଛାଡ଼ି ଦିଆଯାଇଛି ସେ ସୁରକ୍ଷିତ ଅଛି।